ବିଜେଡ଼ିର ଦୁର୍ନୀତିକୁ ବିଜେପି ଗିଳିଦେଲା, ଆଉ କିଛି ତଦନ୍ତ ହଜମ ହେଲା ନାହିଁ। ସେ ଯାହା କରିଥିଲେ ସବୁ ଘୋଡ଼େଇ ଦେଲେ, ଉପରେ ପ୍ରବଚନ ଟ୍ରେଲର ଦେଖେଇବେ। ବିଜେପି ସରକାର ଆସିଲା ପରେ କେଇଟା ବଡ଼ ବଡ଼ କର୍ପୋରେଟ୍ ଠିକା ସଂସ୍ଥା ବ୍ଲାକ୍ ଲିଷ୍ଟେଡ଼ କଲାଣି। ଯେ ବଡ଼ ମାଛ ଆପଣ ଦେଖିବେ, DDM ଜଣେ ଧରା ହେଇଛନ୍ତି ମେନ୍ 10 ବର୍ଷ ଧରଣ କେଉଁଝର ସୁନ୍ଦର ଯେଉଁ DDM ସବୁ ଥିଲେ, ଯୁବ ନିର୍ଦ୍ଦେଶକ ସବୁ ଥିଲେ, ଖଣି ବିହାର କୋଇଲା ବେଳେ ଏ ଖଣି କୋଇଲା ମାଫିଆ ଗୋଟାଏ ଧରିଲେଣି କି? ମୁଁ ରବି ନାୟକଙ୍କୁ ଆହ୍ୱାନ କରିବି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସମ୍ମାନ ତାଙ୍କୁ କହିବି, ତୁମେ ଯାହା ସବୁ କହିଥିଲ ବିରୋଧୀ ଦଳ ବେଳେ ଯେଉଁ ଯେଉଁ କଥା କହିଥିଲ, ଏବେ ଭିଜିଲାନ୍ସରେ କୁହ ଯେ PC ମୁକ୍ତ ହେବ। ତୁମେ ଏକଥା ବାରମ୍ବାର ସଭାରେ କହିଥିଲ, ଯଦି PC ମୁକ୍ତ ନ ହେବ ଆମେ ଜାଣିବୁ ସେ ବ୍ୟବସ୍ଥା ଭିତରେ ତୁମ ହାତ ଅଛି। ଯେଉଁ ପଚାରୁଥିଲେ ମୋହନ ମାଝୀ କେହି ମାନୁନାହାନ୍ତି, ଯଦି ତୁମେ ଯାହା କହୁଥିଲ ସେ କଥା କେହି ମାନିବେ ନାହିଁ, ତାର ତୁମର ଦୁଇ କଡ଼ା ମୂଲ୍ୟ ରହିବନି। ତୁମେ ଯେଉଁ ବଡ଼ ବଡ଼ କଥା କହୁଥିଲ ନବୀନ ଜମା ପରା, ଏ ଯେଉଁ କେଉଁଝର କଲେକ୍ଟର ବାବୁ ଥିଲେ 8 ବର୍ଷ କାଳ ରହିଲେ, ଏ ଯେଉଁ ବଡ଼ ବଡ଼ ମାଛ ମାଇନ୍ସ କୋଲ କେହି ଧରା ହେଲେଣି, ଖାଲି R&B SDO ଇଞ୍ଜିନ୍ ଧରୁଛ ନା ଆଉ ଖାଲି ଯନ୍ତ୍ରୀ କାହିଁ ଧରୁଛ? ଗୋଟେ ISS ଧରୁନ। ଏ ଯେଉଁ ଥିଲେ ଥାର୍ଡ଼ ଫ୍ଲୋର୍ରେ ଯେଉଁ 5 ଜଣ ଥିଲେ, ମାଲ୍ କମେଇଲେ ଜଣକା 200 କୋଟି ବଦଳି କରି, ତାକୁ ତ ଗୋଟେ ଧରୁନ। ଥାର୍ଡ଼ ଫ୍ଲୋର୍ରେ ଯେଉଁମାନେ OS ବଦଳି କରିଥିଲେ ସେଇମାନଙ୍କୁ ସରକାର ଧରୁନ, ସେ କୁଆଡ଼େ ଗଲେ? ସେ ପୁଣି ଥଇଥା ନେଇଗଲେଣି। ବଡ଼ ବଡ଼ ଲୋକ ପୁରୁଣା ମନ୍ତ୍ରୀ ଧରିକିରି BJP ବଡ଼ ଲମ୍ବା ହାତ, କିଏ ଗୁଜୁରାଟ ଲବି, କିଏ ରାଜସ୍ଥାନ ଲବି, ଧରି ସବୁ ଥଇଥା ନେଇଗଲେ ହେବ କ'ଣ? BJP ସବୁ BJD ଦୁର୍ନୀତିକୁ BJP ଗିଳିଦେଲା, ଆଉ କିଛି ତଦନ୍ତ ହଜମ ହେଲା ନାହିଁ। ସେ ଯାହା କରିଥିଲେ ସବୁ ଘୋଡ଼େଇ ଦେଲେ, ଉପରେ ପ୍ରବଚନ ଟ୍ରେଲର ଦେଖେଇବେ। ନେତା ଧରା ହେଉନାହାନ୍ତି କି ବଡ଼ ଆଇଏସ୍ ଅଫିସର OS ଅଫିସର କେହି ଧରା ହେଉନାହାନ୍ତି। ଯେ ବଡ଼ ମାଛ ଆପଣ ଦେଖିବେ, DDM ଜଣେ ଧରା ହେଇଛନ୍ତି ମେନ୍ 10 ବର୍ଷ ଧରଣ କେଉଁଝର ସୁନ୍ଦର ଯେଉଁ DDM ସବୁ ଥିଲେ, ଯୁବ ନିର୍ଦ୍ଦେଶକ ସବୁ ଥିଲେ, ଖଣି ବିହାର କୋଇଲା ବେଳେ ଏ ଖଣି କୋଇଲା ମାଫିଆ ଗୋଟାଏ ଧରିଲେଣି କି? ମାଫିଆ ଧରା ହେବନି, ARSS ARSS ଓଡ଼ିଶାର ସବୁଠୁ ଭ୍ରଷ୍ଟ ଠିକାଦାର। ସେ ବ୍ଲାକ୍ ଲିଷ୍ଟେଡ଼ ହେଇଛି, ବ୍ଲାକ୍ ଲିଷ୍ଟେଡ଼ ହେଲା ପରେ ARSS ସବୁ କାମ କରୁଛି। ଆମ ଜଗତସିଂହ କାମ ହେଉଛି, 1000 କୋଟି କାମ ସେ କରୁଛି ଆଜ୍ଞା। ସେ ଆପଣ ଡମ୍ପର ଦେଖିବେ, ସେ JCB ଦେଖିବେ, ସବୁଥିରେ ARSS ଲେଖା ହେଇଛି ନା ଏଇ ଶୁଭମ କନଷ୍ଟ୍ରକ୍ସନ୍। ଏ ସରକାରଙ୍କ ନାକ ତଳେ ବଡ଼ ବଡ଼ ଠିକାଦାର L&T ଆରମ୍ଭ କରି ଏ ଲୁଟ୍ପାଟ କରି ଧ୍ୱଂସ କରୁଛନ୍ତି। ସରକାର କେଇଟା ଲୋକଙ୍କୁ ଧରିଲେଣି, କାହାକୁ ନୂଆ? BJP ସରକାର ଆସିଲା ପରେ କେଇଟା ବଡ଼ ବଡ଼ କର୍ପୋରେଟ୍ ଠିକା ସଂସ୍ଥା ବ୍ଲାକ୍ ଲିଷ୍ଟେଡ଼ କଲାଣି? କେତେ ଅଣଡ଼ିଆ ସ୍ତ ଧରିଛି? ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ YouTube, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।